ସମସ୍ତଙ୍କୁ ସାଦର ପ୍ରଣାମ। ତ ଆମେ ଜାଣିବା ଉତ୍ଥାନ ଏକାଦଶୀ କେଉଁ ଦିନ ହୋଇଥାଏ। ତ 1 ନଭେମ୍ବର 9:11 ସମୟରୁ ଆରମ୍ଭ ହୋଇଥାଏ ଏବଂ 2 ତାରିଖର 7ଟା 31 ପର୍ଯ୍ୟନ୍ତ ରହିଥାଏ। ତ ଆମେ ଯଦି ସ୍ମାର୍ତ ବିଧି ହିସାବରେ କରିବା, 1 ତାରିଖ ଦିନ କରିପାରିବା ଏବଂ ଯଦି ଆମେ ବୈଷ୍ଣବ ତିଥି ହିସାବରେ, ବିଧି ହିସାବରେ କରିବା, ତ ଆମେ 2 ନଭେମ୍ବରରେ ଏକାଦଶୀ କରିପାରିବା। ଆଉ ଏକାଦଶୀର ପ୍ରାରଣ ସମୟ ହେଉଛି 5ଟା49 ମିନିଟ୍ ଏଏମ୍ରୁ ଆରମ୍ଭ ହେଉଛି ଏବଂ 9ଟା36 ଏଏମ୍ ପର୍ଯ୍ୟନ୍ତ ରହୁଛି। ତ ଆମେ ପ୍ରାରଣ କରିପାରିବା ଏଇ ସମୟ ଭିତରେ ବା 4ଟା49ରୁ 9ଟା36 ଭିତରେ ହିଁ ଆମେ ପ୍ରାରଣ କରିପାରିବା। ତ ଆମେ ଗୋଟେ ବ୍ରତ କଲେ ତାହାର ପ୍ରାରଣ ସମୟ ଯଦି ଆମେ ଠିକ୍ ସମୟରେ କରିବା, ତ ଆମେ ତା'ର ବହୁତ ଲାଭ ମିଳିଥାଏ। ତ ଯଦି ଆମେ ଠିକ୍ ସମୟରେ ପ୍ରାରଣ ନ କରିବା, ତେବେ ତା'ର ଲାଭ ମିଳିନଥାଏ। ତ ଆମେ ସମସ୍ତେ ଚେଷ୍ଟା କରିବା, ଏଇ ଉତ୍ଥାନ ଏକାଦଶୀ ଠିକ୍ ସମୟରେ, ତା'ର ପ୍ରାରଣ ସମୟରେ ହିଁ ଶେଷ କରିବା।